ସଂଜ୍ଞା ଜାଲିଆତି ମାମଲା ବଢୁଛି ଡେପୁଟି ମେୟର ଦମୟନ୍ତୀଙ୍କ ଅଡୁଆ। ତଦନ୍ତ ପାଇଁ କଟକ ଡିସିପିଙ୍କୁ ବିଜେପି ପକ୍ଷରୁ ଦାବିପତ୍ର। ମୁହଁ ଖୋଲିଲେ ଡେପୁଟି ମେୟର। କଟକ ମହାନଗର ନିଗମ ଡେପୁଟି ମେୟରଙ୍କ ପାଇଁ ଧୀରେ ଧୀରେ ବଢୁଛି ଅଡୁଆ। ଡେପୁଟି ମେୟରଙ୍କ ନାଁରେ ରାସନ କାର୍ଡ ଏବଂ ନିଜ ନାମରେ ସାଙ୍ଗିଆ ଜାଲିଆତି କରିଥିବା ଅଭିଯୋଗ ଆଣି କଟକ ଡିସିପିଙ୍କ ଦ୍ୱାରସ୍ଥ ହୋଇଛି ନଗର ବିଜେପି ଟିମ୍। ମହିଳା ନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେପି ଟିମ୍ କଟକ ଡିସିପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ତଦନ୍ତ ଦାବି କରିଛି। ଡେପୁଟି ମେୟରଙ୍କ ନାଁରେ ମହାନଗର ନିଗମର କେଉଁ ଯୋଗାଣ ଅଧିକାରୀ ରାସନ କାର୍ଡ କରିଛି ଏବଂ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି ଏହାର ପର୍ଦ୍ଦାଫାସ କରିବାକୁ ଦାବି ତେଜିଛି। ଡେପୁଟି ମେୟର ସାଙ୍ଗିଆ ପରିବର୍ତ୍ତନ କରି ରାସନ କାର୍ଡରୁ ଲାଭ ଉଠାଉଥିବାରୁ ଏହାକୁ ନେଇ ବିଜେପି ଉଠାଇଛି ପ୍ରଶ୍ନ। ଡେପୁଟି ମେୟରଙ୍କର ବିପିଏଲ୍ କାର୍ଡ ବାହାରିଛି, ଯାହାର ସମସ୍ତ ତଥ୍ୟ ଆମେ ଆଜି ପୋଲିସ ବିଭାଗ ଡିସିପିଙ୍କ ପାଖକୁ ଭେଟିବାକୁ ଆସିଥିଲୁ, ଆମେ ଦେଇଛୁ। ଏବଂ ଦମୟନ୍ତୀ ମାଝୀ ବ୍ୟକ୍ତି, ଯିଏ ନିଜର ପରିଚୟ ଦମୟନ୍ତୀ ମାଝୀ ବୋଲି କହି ନିର୍ବାଚନ ଲଢ଼ିଛନ୍ତି, ତାଙ୍କର ଅସଲ ନାଁ ହେଉଛି ଦମୟନ୍ତୀ ମାରାଣ୍ଡି, ଯାହାଙ୍କ ଦମୟନ୍ତୀ ମାରାଣ୍ଡି ଆଉ ମାଝୀ ଭିତରେ କନଫ୍ୟୁଜନ ନହେବ ବୋଲି ଆମେ ଆଧାରକୁ, ଭୋଟର କାର୍ଡକୁ ଏବଂ ତାଙ୍କ ଏଜୁକେସନାଲ ସାର୍ଟିଫିକେଟକୁ, ସବୁ ଜିନିଷକୁ ଆମେ ସବମିଟ କରି ଯେଉଁ ଯୋଗାଣ ବିଭାଗକାରୀ ତାଲିକା ଅଛି ତାର ମଧ୍ୟ ସୂଚୀକୁ ଆମେ ଆଜି ପୋଲିସକୁ ହସ୍ତାନ୍ତର କରିଛୁ। ଡେପୁଟି ମେୟରଙ୍କ ସାଙ୍ଗିଆ ମାଝି ଥିବାବେଳେ ମାରାଣ୍ଡି ସାଙ୍ଗିଆ ରାସନ କାର୍ଡରେ ଉଲ୍ଲେଖ ରହିଛି। ପୂର୍ବରୁ ରାସନ କାର୍ଡ ବିବାଦରେ ଫସି ତତ୍କାଳୀନ ମେୟର ଅନିତା ବେହେରା 2015 ଡିସେମ୍ବର 29 ତାରିଖରେ ନିଜ ପଦବୀ ହରାଇଥିଲେ। ଡେପୁଟି ମେୟର ହେବା ପୂର୍ବରୁ ଦମୟନ୍ତୀ ରାସନ କାର୍ଡରେ ସାମଗ୍ରୀ ଉଠାଉଥିବା ବେଳେ ଡେପୁଟି ମେୟର ହେବା ପରେ କାହିଁକି ସିଏମ୍ସି ଅଧିକାରୀ ଓ ଯୋଗାଣ ଅଧିକାରୀ ଯାଞ୍ଚ କଲେ ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଏ ବାବଦରେ ସଫେଇ ଦେଇ ଦମୟନ୍ତୀ କହିଛନ୍ତି, ମୁଁ ପ୍ରକୃତ ହିତାଧିକାରୀ, ମୁଁ ଗରିବ ଘରୁ ଆସିଛି, ମୋ ମା ଜଣେ ଦିନ ମଧୁରିଆ, ଯଦି ସରକାରୀ ନିୟମ ଖିଲାପ ହୋଇଥିବ ଯାହା ଆବଶ୍ୟକ ତାହା କରିବି ବୋଲି ସେ କହିଛନ୍ତି। ଦମୟନ୍ତୀ ମାଝି ଡେପୁଟି ମେୟର ହିସାବରେ ସରକାରଙ୍କ ସମସ୍ତ ସୁବିଧା ପାଉଥିବା ବେଳେ କିପରି ତାଙ୍କ ନାଁରେ ରାସନ କାର୍ଡ ରହିଛି ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।